ଯେତେବେଳେ ଚାଷୀ ଟଙ୍କା କରେ ଟ୍ରେଡ୍ରେ ବିଲାତି ଫୋପାଡ଼ୁଥିଲା ବେଳେ ଏବେ ଟମାଟୋ କେଜି 120 ଟଙ୍କାରେ କିଣିପାରୁନି, ଚାଷୀଟି ହତାଶ ହୋଇ ପଡ଼ୁଛି। ବିଲାତି କଥା ଛାଡ଼ନ୍ତୁ, ଯଦି ଦେଖିବା ଅନ୍ୟ ପରିବା ମଧ୍ୟ କୌଣସି ପରିବା 70 ଟଙ୍କାରୁ କମ୍ ନୁହେଁ। ଧୀରେ ଧୀରେ ହାଣ୍ଡିଶାଳ ଉପରେ ଏହାର ପ୍ରଭାବ ପଡ଼ୁଛି। ଯେତେବେଳେ ଲୋକମାନେ କେଜିଏ 1.5 କେଜି 2 କେଜି ଲେଖାଏଁ ପରିବା କିଣୁଥିଲେ, ବର୍ତ୍ତମାନ ପାଇଁ ପରିବା ଆକାଶଛୁଆଁ ଦର ଯୋଗୁଁ ଲୋକମାନେ ବହୁତ କମ୍ ଦରରେ କମ୍ ପରିମାଣର ପରିବା ନିଜ ଘରକୁ ନେଇକି ଯାଉଛନ୍ତି। ଆମ ପାଖରେ ସିଧାସଳଖ ଆଲୋଚନା କରି ଆମ ପାଖରେ କିଛି ପରିବା କିଣିବା ପାଇଁ ଆସିଥିବା ଗ୍ରାହକ ଅଛନ୍ତି। କ'ଣ କହିବେ, ଯେଉଁ ବର୍ତ୍ତମାନ ପାଇଁ ପରିବା ରେଟ୍ ଅଛି, ଆଗରୁ 15 ଦିନ ପୂର୍ବରୁ ପରିବା ରେଟ୍, ଏବେର ପରିବା ରେଟ୍ କ'ଣ କରିବା? ବର୍ତ୍ତମାନ ତ ପରିବା ଆକାଶଛୁଆଁ ରେଟ୍, ବର୍ତ୍ତମାନ ଆଗରୁ ଧର କିଲେ ଦେଖିଲେ କିଣିବା ଜାଗାରେ ବର୍ତ୍ତମାନ 100-200 ନେବା ପାଇଁ ବି ଡର ଲାଗୁଛି। ହଁ, ଏତେ ପରିମାଣ ପରିବା ରେଟ୍ ହେଇଯାଇଛି। ଯଦି ଏଠି ଆମର ଗୋଟେ କୋଲ୍ଡ ଷ୍ଟୋର୍ ଥାଆନ୍ତା, ତାହେଲେ ନିଶ୍ଚୟ ଆମେ କିଛି ଉପକୃତ ହେଇପାରିଥାନ୍ତୁ। ସେ ମନ ଇଚ୍ଛା ଯେଉଁ ପରିବା ରେଟ୍ ସବୁ ହେଉଛି, ସେ ବି କିଛି ଆମ ଗ୍ରାହକମାନେ କିଛି ସୁବିଧାରେ ପାଇପାରିଥାନ୍ତୁ। ଧୀରେ ଧୀରେ ଶ୍ରାବଣ ମାସ ବି ଆରମ୍ଭ ହେଇଗଲାଣି, ପରିବା ଉପରେ ମାଡ଼ ଆଉ କ'ଣ କରିବା? ବର୍ତ୍ତମାନ ସହିତ ଡାଲି ଚାଉଳ ଉପରେ, ଡାଲି ଆଳୁ ଉପରେ ନିର୍ଭର କରୁଛୁ, ଆଉ ପରିବା ତ ଯାହା କେଉଁଟା ତ 70-100 ଟଙ୍କାରୁ କମ୍ ନାହିଁ। କେମିତି କିଣିକି ଖାଇବାକୁ ଚଳିବ? ଗୋଟେ ପରିବାର 5-6 ଜଣ ପରିବାର ହେଲା ବେଳକୁ ତ ବର୍ତ୍ତମାନ ତ 100-200 ଜିନିଷ ନେଇ ହେଉନି ନା। ଏତିକି ରେଟ୍ ଯେ ପରିବା ଦୋକାନ ଆସି ଠିଆ ହେବା ପାଇଁ, ଦେଖିକି ବେଳିବା ପାଇଁ ଇଚ୍ଛା ହେଉଛି, ନବା ତ ଦୂରର କଥା। ଯେହେତୁ ଯାହା ଆମେ ଶୁଣୁଥିଲେ ଏତେ ଦର ଶୁଣିକି ପରିବା ନେବା ପାଇଁ ଆମ ପାଖରେ ଆଉ ଜଣେ ଗ୍ରାହକ ଅଛନ୍ତି, କ'ଣ କହିବେ? ଯେଉଁ ଘସିପୁରା ମାର୍କେଟରେ ପରିବା ରେଟ୍ କ'ଣ ରହିଛି ଆକାଶ? ନାଇଁ, ଆକ୍ଚୁଆଲି ମୁଁ ତ 15 ଦିନ ହେଲାଣି ଆସୁଛି ପରିବା ଦୋକାନ, ଖାଲି ରେଟ୍ ବୁଝୁଛି ପଳେଇ ଯାଉଛି। କାରଣ ମୁଁ ଆଇଁଷ ଟୋଟାଲ ମାନେ ଇଏ ସାଧା ଲୋକ, ଆଇଁଷ ଖାଏନି, କିନ୍ତୁ ଯେଉଁ ତୁଳନାରେ ରେଟ୍ ସବୁ ବଢ଼ିଯାଉଛି। ଇଏ ଗୋଟେ ଦେଖନ୍ତୁ, ଗୋଟେ ବିଲାତି, ଏଇ ବିଲାତି ଆମେ ଟଙ୍କାଟେ ଯେବି କିଣିଛୁ କିଛି ଦିନ ପୂର୍ବରୁ ଟଙ୍କାଟେ, ନହେଲେ ମ୍ୟାକ୍ସିମମ୍ 5 ଟଙ୍କା ଭିତରେ। ଏଇ ବିଲାତିଟା ଯଦି ଆପଣଙ୍କୁ 120 ଟଙ୍କା ହେବ, ସେଟା ଆମେ କେବେ ନେଇ ଖାଇପାରିବା କି? ଆମେ ଯଦି ମଧ୍ୟବିତ୍ତ ପରିବାର ଯଦି ଏଇଭଳିଆ ହେବେ, ଆମଠୁ ଯେଉଁମାନେ ତଳେ ଅଛନ୍ତି ସେମାନେ କ'ଣ ହେବେ? ଆମେ ତ 15 ଦିନ ହେଲା ଖାଇନୁ, ସେମାନେ ଖାଇପାରିବେ? ଏଇ ଏଇ ଟାଇମ୍ରେ ଆକ୍ଚୁଆଲି ଏଇ ପରିବା ଦୋକାନରେ ମାନେ ଏତେ ଭିଡ଼ ହୁଏ ଯେ ଲୋକ ନାହାନ୍ତି, ସେମାନେ ଲୋକ ଆସୁଛନ୍ତି, ରେଟ୍ ବୁଝୁଛନ୍ତି, ଇଚ୍ଛା ଥିଲେ ବି ପଳେଇ ଯାଉଛନ୍ତି। ଏବେ ଶ୍ରାବଣ ମାସ ବି ଆସୁଛି, ଏବେ ଆଇଁଷ ବି ବହୁତ ଲୋକ ମାନେ ବାରଣ କରନ୍ତି, କିନ୍ତୁ ଏଇ ପରିସ୍ଥିତିରେ କେମିତି କ'ଣ କରିବେ? ଲୋକ ଚଳିବା ବି ଭାରି କଷ୍ଟ ହେଇଯିବ। ଆନ୍ଦପୁର ପ୍ରଖଣ୍ଡର ଅଧିକାଂଶ ଲୋକ ଚାଷବାସ କରିଥାନ୍ତି, ଚାଷ ସମୟରେ ଏଇ ପରିବାକୁ ମଧ୍ୟ 2 ଟଙ୍କା 5 ଟଙ୍କା ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଆଜି ଚଢ଼ା ଦର କେମିତି କ'ଣ ହେଇପାରିବ ସମାଧାନ? ଚଢ଼ା ଦର ଯଦି ଆକ୍ଚୁଆଲି ଯଦି ଏରିଆରେ ଗୋଟେ କୋଲ୍ଡ ଷ୍ଟୋରେଜ ଥାଆନ୍ତା, ତାହେଲେ ମୁଁ ଭାବୁଛି କିଛିଟା ମାନେ କଷ୍ଟମର ବି ବେନିଫିଟ୍ ପାଆନ୍ତେ, ମାନେ ରେଟ୍ ବି ଏତେ ହେଇପାରନ୍ତାନି। କିନ୍ତୁ ସେଇଟା ଯଦି ଆଗକୁ ଯଦି କିଛି ଗୋଟେ କରାଯିବ, ନହେଲେ ଆଗକୁ ଏଇଭଳିଆ ସମସ୍ୟା ବହୁତ ଆସିବ। ସେଇଟାକୁ ଯଦି ଦୂର କରିବା ପାଇଁ ଯଦି ସମସ୍ତେ ଗୋଟେ ସେ କୋଲ୍ଡ ଷ୍ଟୋରେଜ କେମିତି ହେବା ପାଇଁ ଯଦି ଗୋଟେ ମାଇଣ୍ଡରେ ନେବେ, ତାହେଲେ କିଛି ବେନିଫିଟ୍ ସମସ୍ତେ ପାଇପାରିବେ। ସରକାର ପୂର୍ବ ନିର୍ବାଚନରେ ନିର୍ବାଚନ ଇସ୍ତାହାର ରଖିଲେ ପ୍ରତି ବ୍ଲକରେ 314 ବ୍ଲକରେ 314ଟି ଶୀତଳ ଭଣ୍ଡାର କରିବେ। ଶୀତଳ ଭଣ୍ଡାର ଯୋଜନା ବୋଧେ ଶୀତଳ ଭଣ୍ଡାର ରହିଗଲା, କେମିତି ଦେଖୁଛନ୍ତି ତାର ପ୍ରଭାବ ଏହା ଉପରେ ପଡ଼ିଛି? ଶୀତଳ ଭଣ୍ଡାର ହେଇପାରିଲାନି, ଫଳରେ ପରିବା ରେଟ୍ ବଢ଼ୁଛି। ହଁ, ସେଟା ବି ହେଇଥାଇପାରେ କାହିଁକି, କାରଣ ଆକ୍ଚୁଆଲି କ'ଣ କି ମାନେ ଯଦି ସେଇଟା ଶୀତଳ ଭଣ୍ଡାର ଜିନିଷ ରହିଥାନ୍ତା, ତାହେଲେ ରେଟ୍ ବି ଏତେ ହେଇପାରିନଥାନ୍ତା, କାରଣ ଲୋକ ବି ଏଠି କିଛି ନହେଲେ ପାଇପାରିଥାନ୍ତେ କମ୍ ରେଟ୍ରେ। କିନ୍ତୁ ସେଇଟା ଯଦି ହେଇଯାଆନ୍ତା ବୋଧେ ଭଲ ହୁଅନ୍ତା ବୋଲି ସମସ୍ତେ ବି ମାନେ ଆଲୋଚନା କରୁଛନ୍ତି। ପରିବା ତ ଏଇନା କାଙ୍କଡ଼ ରହୁଛି 80, କଲରା ରହୁଛି 80, ଝୁଡ଼ଙ୍ଗ 80, ପୋଟଳ 70, ଟମାଟୋ 120, ଫୁଲ 80, ଏସବୁ ରହୁଛି। ଏଇଭଳିଆ ଦରଦାମ କଷିକି ଉଚ୍ଚା ରହୁଛି, ଲୋକ ବି ସବୁ ସାଧାରଣ ଲୋକ ଗୋଟେ କିଣିକି ମନ ଦେଇ କରିଥିଲେ ଖାଇତେ ବି ଖାଇପାରୁନି। ଏମିତି ଦରଦାମ ରହିନି, କୋଉ ଲୋକଟା ଆସିକି କିଣିକି ସାହସ କରିକି ଖାଇପାରୁନି, ଗୋଟେ ଲୋକଟେ ମନ ଥିନେ ଏଟା ଖାଇଦେବି, ଧରିଲେ ରେଟ୍ଟା ଶୁଣିଲେ ସେ ଥୋଇଦେଉଛି। ଏଇଭଳିଆ ପରିସ୍ଥିତି ଲୋକ ରହୁଛନ୍ତି, ଏନେ ପରିବା ତ ଦରଦାମ ଖସିବାର ମନ ବି ଦେଉନି। ଅଧିକ ରେଟ୍ରେ ଶୁଣା ହଉଛି ଦୋକାନୀ ମାନେ ଅଧିକ ଲାଭ କରୁଛନ୍ତି, ଲାଭ ହଉଛି ନା କେତେ ହଉଛି? ଯୋଉ ଚଢ଼ା ଆମର ତ ଜିନିଷ ଅଧା ସଧା ନଷ୍ଟ ହେଇଯାଉଛି, ଆମ ଲାଭ କ'ଣ? ଆମେ ମୂଳ ତ ପାଉନୁ, ଲାଭ ଦୂରର କଥା। ନିହାତିରେ ଯଦି ଶୁଣିବେ, ଯଦି ଶୁଣୁଥିଲେ ଆମେ, ଯାହା ଗ୍ରାହକମାନେ କିଣିପାରୁନାହାନ୍ତି କି ବେପାରୀ ଦୋକାନୀଙ୍କର ବିକ୍ରି ହେଉନି, ଯାହାଫଳରେ ସିଧାସଳଖ ପରିବା ନଷ୍ଟ ହେଉଛି ଏବଂ ଲୋକମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ହଇରାଣ ହେଉଛନ୍ତି। ଯେଉଁ ସରକାର ରଖିଥିଲେ ନିର୍ବାଚନୀ ଇସ୍ତାହାର 314 ବ୍ଲକରେ 314ଟି ଶୀତଳ ଭଣ୍ଡାର ହେବ, ତ ଦେଖିବା ସେ ଯୋଜନା ଶୀତଳ ଭଣ୍ଡାରରେ ହିଁ ରହିଯାଇଛି। ଆଜି ଯଦି ଶୀତଳ ଭଣ୍ଡାର ହେଇପାରିଥାନ୍ତା ଆନ୍ଦପୁର ଉପଖଣ୍ଡରେ, ନିଶ୍ଚିତ ଭାବରେ ସେ ଯେଉଁ ଶୀତ ଦିନରେ ଅମଳ କରାଯାଇଥିବା ପରିବାକୁ ଗଚ୍ଛିତ ରଖାଯାଏ, ବର୍ତ୍ତମାନ ସମୟରେ ଅଳ୍ପ ଦରରେ ବି ଲୋକମାନେ କିଣିପାରିଥାନ୍ତେ। ଆମେ ଆଶା ରଖିବା ନିଶ୍ଚିତ ଭାବେ ସରକାର ଏ ପ୍ରତି ଦୃଷ୍ଟି ଦେବେ। ଆନନ୍ଦପୁର ସତୀଶ ସାହୁ, ଅର୍ଗସ ନ୍ୟୁଜ୍।